ଭଲ ଲାଗୁଛି ମାଛ ବେସର ମାଛ ସୁପର ହେଇଛି ପୁରା। ସୁପର। ପ୍ରଥମ କିନା କରିଛି, ଭଲ ନହେଲେ ବି କହିବ ଭଲ ହେଇଛି। ତମେ ରୋଷେଇ କରିବା ମାନେ ପୁରା ଛିଞ୍ଚ ତରକାରୀ ତ ମାଛ ବେସର ହେଇଛି ସୁପର। ତମେ ଖାଇବ କି? ନା ତମେ ଖା। ଦାନ୍ତ ଘଷିନି ମୁଁ ଖାଇବି। ପଚୁରିଟା ପୁରା ପଚୁରି। ଯାତ୍ରା ହେଲାଣି କୋଉଠି। ଆଉ ସନ୍ଧ୍ୟାବେଳକୁ ଜଲ୍ଦି ପଳେଇ ଆସ, ଯିବା କି ଯାତ୍ରା ଦେଖି? ଯେତେବେଳେ ଯିବ ସନ୍ଧ୍ୟାବେଳେ ଏଇଠି ବା ହଉଛି। ରାଧାକୃଷ୍ଣ ମନ୍ଦିର। ମାଛ ଖାଇକି। ମୁଣ୍ଡିଆ ମାରିଦବ ଭଗବାନଙ୍କୁ ଆଉ।